ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ ଆପଣ ଓଡ଼ିଆର ସମସ୍ତ ପ୍ରକାର ଟେକ୍ନିକାଲ୍ ରିଲେଟେଡ଼୍ ଇନଫର୍ମେସନ୍ ଏବଂ ସମସ୍ତ ପ୍ରକାର ଟେକ୍ନିକାଲ୍ ଅପଡ଼େଟ୍ ଏବଂ ଅର୍ନିଂ ଆପ୍ଲିକେସନ୍, କେମିତି ପଇସା କମାଇବେ ଏବଂ ଆପଣଙ୍କ ମାସିକିଆ ରିଚାର୍ଜ ଖର୍ଚ୍ଚ କେମିତି ଉଠାଇବେ, ସେ ବିଷୟରେ ଆମ ଚ୍ୟାନେଲ୍ରେ ଅପଡ଼େଟ୍ ଦିଆଯାଏ। ଆଜି ଆପଣମାନଙ୍କୁ କହିବି, ନ୍ୟୁ ଭୋଟର କାର୍ଡ଼ ସଂଶୋଧନ କେଉଁ ତାରିଖରେ ହେବ ଏବଂ କେମିତି ହେବ ଏବଂ ନୂଆ ଭୋଟର I card କେମିତି ଆପ୍ଲାଏ କରିବେ। ଆମର ଇଲେକ୍ସନ୍ କମିଶନର ଦ୍ୱାରା ଏକ ନୂଆ ଡେଟ୍ ଘୋଷଣା ହେଇଯାଇଛି 2020 ପାଇଁ। ଦେଖନ୍ତୁ, ସିଏ ସେଇ ଟ୍ୱିଟରରେ ଆମେ ଆପଣମାନେ ଦେଖିପାରୁଥିବେ, 1/11/2021ରୁ 30/11/2021 ପର୍ଯ୍ୟନ୍ତ ତାରିଖ ରହିଛି ଭୋଟର କାର୍ଡ଼ ସଂଶୋଧନ ପାଇଁ ଏବଂ ନୂଆ ଆପ୍ଲାଏ ପାଇଁ। ଏହାକୁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ କେମିତି ଆପ୍ଲାଏ କରିବେ ନା ଆମର ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ରହିଛି। ସେ ଆପ୍ଲିକେସନ୍ ମଧ୍ୟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ସଂଶୋଧନ କରିପାରିବେ ଅନଲାଇନ୍। ଅନଲାଇନ୍ ww.voterportal.comରେ ମଧ୍ୟ କରିପାରିବେ ଏବଂ ଅଫଲାଇନ୍ରେ ମଧ୍ୟ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇ ସଂଶୋଧନ କରି